ଏହି ବିଜ୍ଞ ବିଚାରକ ମଣ୍ଡଳୀଙ୍କ ପଦଯୁଗଳରେ ମୁଁ ମୋର ସାଷ୍ଟାଙ୍ଗ ପ୍ରଣିପାତ ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ହୃଦୟର ଗଭୀରତମ କୋଣରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିର ବିତର୍କର ବିଷୟ ହେଉଛି, ବହୁଳ ବୃକ୍ଷରୋପଣ ଜୈବ ବିବିଧତାର ସଂରକ୍ଷଣର ପରିପନ୍ଥୀ କି? ମୋର ଉତ୍ତରରେ ହଁ। ଆମର ବହୁଳ ଆମର ଯେତେବେଳେ ବହୁଳ ବୃକ୍ଷରୋପଣ ଆମ ଜୈବ ବିବିଧତାର ପରିପନ୍ଥୀ, କାରଣ ବୃକ୍ଷ ହେଉଛି ଆମର ପ୍ରକୃତ ରକ୍ଷକ। ତାକୁ ଯଦି ଆମେ କାଟିଦେବା, ଆମର ଅଭାବ ଦେଖାଯିବ। ବୃକ୍ଷ ଦ୍ୱାରା ଆମ ପରିବେଶର ଭାରସାମ୍ୟ, ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ଦାର୍ଶନିକ ସକ୍ରେଟିସ୍ କହିଥିଲେ, ବୃକ୍ଷରୁ ଜଳ, ଜଳରୁ ଶସ୍ୟ, ଶସ୍ୟରୁ ସଭ୍ୟତା ଏବଂ ସଭ୍ୟତାରୁ ଜୀବନର ବିକଶିତ ହୋଇଥାଏ। କିନ୍ତୁ ଆଧୁନିକ ମଣିଷ କଣ କରୁଛି? ଏହି ସତ୍ୟତାକୁ ଭୁଲି ଯାଉଛି। ଭୁଲି ଯାଇ ଗଛକୁ କାଟି ନିଜର ସୁବିଧାକୁ ଲକ୍ଷ୍ୟ କରୁଛି। ଗୃହ ନିର୍ମାଣ, ଶିଳ୍ପ କାରଖାନା ନିର୍ମାଣ, ଆସବାବ ପତ୍ର ଏବଂ ନୂତନ ଚାଷ ଜମି ପ୍ରସ୍ତୁତ ପାଇଁ ଆମେ ଜଙ୍ଗଲକୁ ନଷ୍ଟ କରୁଛି। କିନ୍ତୁ ଆଦିବାସୀ ଲୋକ ପୋଡୁ ଚାଷ କରୁଛନ୍ତି। ପୋଡୁ ଚାଷର ଅର୍ଥ କଣ? ଜଙ୍ଗଲର କିଛି ଅଂଶକୁ କାଟି ତାକୁ ପୋଡି ସେଠି ଚାଷ କରୁଛନ୍ତି। 2 ବର୍ଷ ପରେ ସେଠାକାର ଉର୍ବରତା କମିଗଲେ ଅନ୍ୟ ଜାଗାକୁ ଯାଉଛନ୍ତି। ଏହିପରି ଭାବରେ ଜଙ୍ଗଲର ଅନେକ କ୍ଷୟ ଘଟୁଛି। ଆଜି ଆମର ଏ ଆମ ଦେଶରେ ଜାତୀୟ ଆମ ଦେଶ ଜାତୀୟ ବିଭାଗ ଅନୁସାରେ 33.3 ଭାଗ ଉଦ୍ଭିଦ ଜଙ୍ଗଲ ରହିବା କଥା, କିନ୍ତୁ 22.7ରୁ କମ୍ ରହୁଛି। କଣ ପାଇଁ? ଏହାର କାରଣ କଣ? ଆମର ବୃକ୍ଷରୋପଣ କରିଦେଲେ କେବଳ ହବନି, ବୃକ୍ଷର ଯତ୍ନ ନେବାକୁ ପଡିବ। ଆମେ ବନ ମହୋତ୍ସବ ପାଳନ କରୁଛୁ, ବୃକ୍ଷରୋପଣ କରିଦଉଛୁ, କିନ୍ତୁ ତା ପରଦିନ ଆମେ ବୃକ୍ଷର ଯତ୍ନ ନେଉନା। ଯୋଉଦିନ ଆମେ ବୃକ୍ଷରୋପଣ କରିଥାଉ, ସେଦିନ ଆମେ ଖାଲି ଫଟୋ ଉଠେଇ ଛାଡି ଦଉ ଏବଂ ବୃକ୍ଷକୁ ଖାଲି ଦେଖେଇ ଦଉ ଆମେ ବୃକ୍ଷରୋପଣ କରୁ, କିନ୍ତୁ ବୃକ୍ଷର ସଠିକ ଯତ୍ନ ଆମେ ନେଉନଥାଉ। ସରକାରଙ୍କ ପାଖକୁ ଚିଠି ପଳାଯାଏ, ଆମେ ବୃକ୍ଷରୋପଣ କଲୁ, ସମସ୍ତେ ବୃକ୍ଷରୋପଣ କଲେ, କିନ୍ତୁ କେହି ବୃକ୍ଷରୋପଣର ସଠିକ ଯତ୍ନ ନେଇନଥାନ୍ତି। ଏଇ ଉପରେ ମୁଁ ଗୋଟେ ଛୋଟିଆ କବିତା କହିବି। ଗଛ ଲଗେଇବା ଭଲ କାମ ବୋଲି ସମସ୍ତେ ଜାଣିଅଛନ୍ତି, କିନ୍ତୁ ଜାଣିଲେ କିଛି କଣ ହେବ, କେହି ଯଦି ଏହାକୁ କାମରେ ନ କରିଥାନ୍ତି। ବୃକ୍ଷ ହିଁ ଜୀବନ ସମସ୍ତେ କୁହନ୍ତି, ଲଗାନ୍ତିନି କେହି ଗଛ। ତୁଚ୍ଛାଟାରେ ଏଠାରେ ଭାଷଣ ମାରନ୍ତି, ଏଗୁଡ଼ିକ ସବୁ ତୁଚ୍ଛ। ମିଛ ଭାଷଣରେ କିଛି ଲାଭ ନାହିଁ, ଲଗାଅ ଗୋଟିଏ ଗଛ। ଗଛ ଲଗାଇବା ମହତ୍ଵ କାର୍ଯ୍ୟ ଏଠି, ଆଉ ସବୁ ଏଠି ତୁଚ୍ଛ। ଯଦି ଆମେ ଗଛ ଲଗାଇବା ଏବଂ ଗଛର ଯତ୍ନ ନେବା, ତେବେ ଆମ ଆଗାମୀ